ଆଜି ମଣ୍ଡପରେ ମହାଅଷ୍ଟମୀ ପରଦା ଭିତରେ ଚାଲିଛି ମାଙ୍କ ଆରାଧନା। କରୋନା କଟକଣା ଭିତରେ ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। କରୋନା ପାଇଁ ଏଥର ନାହିଁ ଭକ୍ତଙ୍କ ଗହଳି ଚହଳି, କେବଳ ପୂଜକ ଓ ଆୟୋଜକଙ୍କୁ ନେଇ ପାଳନ ହେଉଛି ଶହ ଶହ ବର୍ଷର ପରମ୍ପରା। ପୂଜା ମଣ୍ଡପକୁ ଭକ୍ତଙ୍କୁ ବାରଣ ଥିବାବେଳେ ଅନଲାଇନ୍ରେ ମାଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ସେହିପରି ଆଜି ପୀଠରେ ମହାନବମୀ ମନ୍ତ୍ର ଓ ଧ୍ୱନିରେ ପ୍ରକମ୍ପିତ ରାଜ୍ୟର ବିଭିନ୍ନ ଶକ୍ତିପୀଠ, ବିନା ଭକ୍ତରେ ଚାଲିଛି ନୀତିକାନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱର ଝାରପଡ଼ା ମଣ୍ଡପରେ ଆମ ପ୍ରତିନିଧି କବିତା ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କବିତା, ପ୍ରଥମ ତ ଆପଣଙ୍କୁ ମହାଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଜଣାଇବି। ତେବେ କିଭଳି ରହିଛି ସେଠାକାର ଦୃଶ୍ୟ, କ'ଣ ରହିଛି ନୀତିକାନ୍ତି ଆଜିର? ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା। ତା ସହିତ କହିବା ପାଇଁ ଚାହିଁବି କି ଆପଣ ଦେଖିପାରୁଥିବେ ଆଜି ମହାଅଷ୍ଟମୀ ହୋଇଥିବା ବେଳେ ପରଦା ପଛରେ ପୂଜା ପାଉଛନ୍ତି ମା ଜଗତଜନନୀ। ତା ସହିତ ଯେମିତି ଭକ୍ତମାନଙ୍କୁ ମନା କରାଯାଇଛି, କେହି ବି ଭକ୍ତ ଆସିପାରିବେ ନାହିଁ। ତା କେବଳ 5-7 ଜଣଙ୍କୁ ନେଇ ପୂଜା କାର୍ଯ୍ୟ ସମାପନ କରାଯିବ। ଆପଣ ଦେଖିପାରୁଥିବେ କି ପରଦା ଗୋଟିଏ ପଡ଼ିଛି, କିନ୍ତୁ ମାଆଙ୍କ ଗୋଟିଏ ଚିତ୍ର କରାଯାଇଛି, ଯେମିତି ମାଆଙ୍କର ଚିତ୍ର ଦେଖିବାକୁ ମିଳିବ। ତା ସହିତ ପଛରେ ପୂଜା ପାଉଛନ୍ତି ମା, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ଅଛି। ତା ସହିତ ପରଦା ଯେହେତୁ ପଡ଼ିବା ପାଇଁ ଗୋଟେ ଟୁଇନ୍ ସିଟିରେ କୁହାଯାଇଛି, ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି, ସେ ଭିତରେ ଆପଣ ଦେଖୁଥିବେ ପୂଜା ଚାଲିଛି, ମହାଅଷ୍ଟମୀ ପୂଜା ଚାଲିଛି, କିନ୍ତୁ ପରଦା ପଛରେ ସବୁକିଛି ହେଉଛି। ଯେହେତୁ କରୋନା ମହାମାରୀ ପାଇଁ ଚଳିତ ବର୍ଷ ସବୁକିଛି ଭିନ୍ନ, କାହିଁକିନା ସବୁ ବର୍ଷ ଗହଳି ଚହଳି, ସବୁ ପୂଜା ମଣ୍ଡପରେ ଗହଳି ଦେଖିବାକୁ ମିଳେ। ସମସ୍ତେ ବିଭିନ୍ନ ପ୍ରକାରର ଆୟୋଜନ କରିଥାନ୍ତି, ଆୟୋଜକମାନେ ବିଭିନ୍ନ ପ୍ରକାରର ଆୟୋଜନ କରିଥାନ୍ତି, ଏବଂ କିଏ କେଉଁଭଳି ଭାବରେ ମଣ୍ଡପ ତୋରଣ କରିବ, କିଏ କେଉଁଭଳି ଭାବରେ ମାଆଙ୍କ ମୂର୍ତ୍ତି ଗଢ଼ିବ, ତାକୁ ନେଇକି ବିଭିନ୍ନ ବହୁ ଦିନରୁ ଚାଲିଥାଏ, ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଏଇ ବର୍ଷ ଗାଇଡ଼ଲାଇନ୍ ଅନୁସାରେ 4 ଫୁଟର ମୂର୍ତ୍ତି, ତା ସହିତ 7 ଜଣଙ୍କୁ ନେଇ ଯେଉଁ ପୂଜା କରାଯିବ, ଏ ଭିତରେ ଅନେକ କିଛି ମାନେ ଭିନ୍ନତା ଦେଖିବାକୁ ମିଳିଛି ଚଳିତ ବର୍ଷ। ତା ସହିତ ଯଦି କହିବା, ମାଆଙ୍କୁ ଗୋଟିଏ ଭକ୍ତ ଏଇ ଦିନକୁ ଅପେକ୍ଷା କରିଥାଏ, ବର୍ଷକ ଥରେ ଆସିବେ, ମାଆ ଆସିବେ, ଧରାକୁ ଅବତରଣ କରିବେ, କିନ୍ତୁ ଏଇ ବର୍ଷ ସବୁକିଛି ଭକ୍ତଟିଏ ଅନଲାଇନ୍ରେ, ଯେଉଁ ପୂଜା ମଣ୍ଡପର ଆୟୋଜକମାନେ ସେମାନେ ମଧ୍ୟ ଅନଲାଇନ୍ରେ ବ୍ୟବସ୍ଥା କରିଛନ୍ତି କେମିତି ଦେଖିପାରିବେ, କିନ୍ତୁ ଭକ୍ତଟିଏ ମନ୍ଦିର ପାଖକୁ ଆସିପାରିବ ନାହିଁ, ପୀଠକୁ ଆସିପାରିବ ନାହିଁ, ମଣ୍ଡପରେ ଆସି ମାଆଙ୍କୁ ଦର୍ଶନ କରିପାରିବ ନାହିଁ। ଆଜ୍ଞା, ଆପଣଙ୍କୁ ପଚାରିବାକୁ ଚାହିଁବି, ସବୁ ବର୍ଷ ବହୁତ ଆଡ଼ମ୍ବରରେ କରାଯାଏ, ଏତକ ନିରାଡ଼ମ୍ବର ଭାବରେ କରାଯାଉଛି ମାଆଙ୍କ ପୂଜା? ଏଇ ତ ମାଆଙ୍କ ପୂଜା ଆଜ୍ଞା ନିରାଡ଼ମ୍ବରରେ କରାଯାଉଛି କରୋନା ପାଇଁ, ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କି ପାଳନ କରି ସେହି ଅନୁସାରେ ଆଜି ଅଷ୍ଟମୀ ପୂଜା କରାଯାଉଛି। ଭକ୍ତମାନଙ୍କୁ ବି ଦର୍ଶନ କରିବା ବନ୍ଦ, ପୂଜାପୂଜି ଏଠି କୌଣସି ବାହାର ଭୋଗ ହୋଇପାରୁନାହିଁ, ଏସବୁ ମାଆଙ୍କର ନୀତିଗତି ଅନୁସାରେ ଚାଲିଛି। ତା ସହିତ ଯଦି କହିବା କି ସବୁ ବର୍ଷ ଆପଣ ଭିନ୍ନ ସବୁବେଳେ ଝାରପଡ଼ାରେ ଅନେକ ଭିନ୍ନ ପ୍ରକାର ଦେଖିବାକୁ ମିଳେ, ତୋରଣରେ ସୁନ୍ଦର ହୋଇଥିବା ବେଳେ କେଉଁଠି ମୂର୍ତ୍ତି କେତେ ସୁନ୍ଦର ହୋଇଥାଏ ସେଇଭଳିଆ ବ୍ୟବସ୍ଥା କରାଯାଇଥାଏ, ଏଇ ବର୍ଷ ସ୍ୱତନ୍ତ୍ରତା କ'ଣ ରହିଛି ଆପଣଙ୍କ? ଏ ବର୍ଷ ସ୍ୱତନ୍ତ୍ରତା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ସ୍ୱତନ୍ତ୍ରତା ରକ୍ଷା କରିଛୁ, ଆଉ ମାଆଙ୍କର ପୂଜା ଯାହା ଯାହା କହିଛନ୍ତି 4 ଫୁଟରେ ମୂର୍ତ୍ତି କରିବା ବା ମାନେ ବାହାର କୌଣସି ଭକ୍ତ ଭିତରକୁ ଯାଇପାରିବେନି, ବ୍ୟାରିକେଡ୍ କରିବା, ଏସବୁ ଆମର ମୁଖ୍ୟ ପ୍ରସଙ୍ଗ ରହିଛି। ଗୋଟେ କଥା ସବୁଠି ଦେଖିବାକୁ ମିଳୁଛି, ବ୍ୟାରିକେଡ୍ କରାଯାଉଛି, କାହିଁକିନା କୌଣସି ଲୋକ ଭିତରକୁ ଆସିପାରେନି, ଆଉ ଯଦି ବାହାର କଥା କହିବା ବାହାରେ ପୋଲିସ ଟିମ୍ ମଧ୍ୟ ଅଛନ୍ତି, କେମିତି ଯେହେତୁ ରାସ୍ତା କଡ଼ରେ ରହିଛନ୍ତି, ଏଇ ପୂଜା ମଣ୍ଡପଟି ରୋଡ଼ ସାଇଡ଼୍ରେ ଅଛି, ତ ସେଥିପାଇଁ କୌଣସି ଯେମିତି ଅବ୍ୟବସ୍ଥା ଦେଖିବାକୁ ନ ମିଳେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ମାନେ ପୋଲିସ ମୁତୟନ କରାଯାଇଛନ୍ତି। ଏହା ସହ ପୂଜା କେମିତି ଭଲରେ ହେବ, ପାରମ୍ପରିକ ରୀତିନୀତିରେ ହେବ, ତା ପାଇଁ ଧ୍ୟାନ ଦିଆଯାଉଛି। ସ୍ୱପ୍ନା, ନିଶ୍ଚିତ ଭାବେ କବିତା ଆପଣ ଯେଭଳି ସୂଚନା ଦେଉଥିଲେ ଏବଂ ଅତି ସୁନ୍ଦର ଭାବରେ ଯାହା ପରଦା ପଛରେ ମାଆଙ୍କର ଯାହା ପୂଜାର୍ଚ୍ଚନା ଚାଲିଛି ଏବଂ ପରଦାରେ ମଧ୍ୟ ମାଆଙ୍କର ଚିତ୍ର ଥିବା ଦେଖାଦେଇଛି। ଧନ୍ୟବାଦ କବିତା ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।